ଦେଖନ୍ତୁ ବାପା ମୁଁ ଯେତିକି ଜାଣିଛି ବିଜୁ ପଟ୍ଟନାୟକ ଟାଇମ୍ରୁ ରାଜନୀତି କରି ଆସୁଛନ୍ତି ସେ ତାଙ୍କ ଏକ୍ସପିରିଏନ୍ସ 30 ବର୍ଷର ଏକ୍ସପିରିଏନ୍ସ ଥିଲା ତ ମା ଏବେ ନୂଆ ନୂଆ ରାଜନୀତିକୁ ଓହ୍ଲେଇଛନ୍ତି କିନ୍ତୁ ବାପା ଯେତେବେଳେ ରାଜନୀତି କରୁଥିଲେ ମା ଘରେ ରହିକି ବି ବାପା ସବୁ ଡିସ୍କସନ୍ କରୁଥିଲେ ରାଜନୀତି ମାନେ ରାଜନୀତି କଥା ଗୁଡ଼ାକ ବି ଡିସ୍କସନ୍ କରୁଥିଲେ ମା ସହିତ ତ ମା ଜଡ଼ିତ ଅଛନ୍ତି ରାଜନୀତି ସହିତ ମା ପୁରା ନୂଆ ନୁହନ୍ତି ରାଜନୀତିରେ ତ ମତେ ଲାଗୁଛି କି ଏବେ ବି ମା ଯେମିତି ମାନେ ରାଜନୀତିକୁ ଓହ୍ଲେଇଛନ୍ତି ତ ଆଗକୁ ବି ଭଲ କରିବେ ମା ରାଜନୀତି ଦେଖନ୍ତୁ ନିଶ୍ଚିତ ଭାବରେ ମୋର ଆଶା ବି ଅଛି ଆଉ ଭରସା ବି ଅଛି ମା ଭଲ କରିବେ ରାଜନୀତିରେ ମୁଁ ତ ସବୁବେଳେ ମା ପଛରେ ହିଁ ରହିବି ମା ସହିତ ରହିବି ଆଉ ମା ସହିତ ମିଳିମିଶିକିରି କାମ କରିବାର ମୋର ବି ଆଶା ଅଛି ଆଉ ସେଇଟାକୁ ମୁଁ ଭାବୁଛି ମା ସହିତ ରହିକି ପୂରଣ କରିବି ଆଉ ମୁଁ ଏବେ ଯାଏ କିଛି ସେମିତି ଭାବି ନାହିଁ ବାକି ଆଗକୁ ଦେଖିବା ଯାହା ହେଉଛି ପରିସ୍ଥିତି ଯାହା ହେବ ସେଇ ହିସାବରେ ଦେଖିକି ମୁଁ କରିବି ଲୋକମାନଙ୍କର ସପୋର୍ଟ ବହୁତ ଅଛି ଆଉ କର୍ମୀମାନେ ତ ସେମିତି ବି ବହୁତ ସପୋର୍ଟ କରୁଛନ୍ତି ତ ଭଲ ହି ହେବ ଫଳାଫଳ ଲାଗୁଛି ମୁଁ କହିବି କି ଲୋକମାନଙ୍କୁ ଆକ୍ଚୁଲି କାମ କରିବା ପାଇଁ କେବେ ପଛ ଘୁଞ୍ଚା ଦେବା କଥା ନୁହଁ ଯଦି ଲୋକମାନଙ୍କ କାମ କରିବା ପାଇଁ ସୁଯୋଗ ମିଳୁଛି ଗୋଟେ ତ ସେଇଟାକୁ ନେଇକି ଆଗକୁ ବଢେଇବା କଥା ସେଥିରେ ନିଶ୍ଚିତ ଭାବରେ ମୁଁ ବହୁତ ପଞ୍ଚାୟତ ବୁଲିଲିଣି ମା ସହିତ ଆଉ ସେଇଠି ମୁଁ ଶୁଣୁଛି କି ମାନେ ଜଣେ ଜଣେ ମା ଆସିକି କହୁଛନ୍ତି କି ମୋ ପୁଅ ବେରୋଜଗାର ଅଛି ଆମକୁ ମାନେ ରୋଜଗାରୀ ଦରକାର ତ ସେଇ ଜିନିଷ ମୁଁ ମାଆକୁ କହିଲି କି ଯେତେବେଳେ ଯଦି ମା ମାନେ ଜିତୁଛନ୍ତି ତାହେଲେ ସେଇ ଜିନିଷଟାକୁ ଆମେ ସଲ୍ଭ କରିବା ପାଇଁ ଟ୍ରାଏ କରିବୁ।